ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିବେନି, ଆଜି ଆମେ ବନେଇବା ମନ୍ଦିର ଷ୍ଟାଇଲ୍ ବେସର ତରକାରୀ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବେସର ପାଇଁ ମୁଁ ଏଠି ସବୁ ପରିବା ନେଇଯାଇଛି, ଯେମିତିକି ମୂଳା, ଜହ୍ନି, ଆଳୁ, କଖାରୁ, ଝୁଡ଼ଙ୍ଗ, କଞ୍ଚା କଦଳୀକୁ କିଛି ସମୟ ଆଗରୁ କାଟିକି ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏଠି ମୁଁ ନେଇଯାଇଛି ଖମ୍ବ ଆଳୁ, ସାରୁ। ଆପଣଙ୍କ ପାଖରେ ଯାହା ଯାହା ପରିବା ଆଭେଲେବୁଲ୍ ଅଛି, ଚାହିଁଲେ ଆପଣ ପୋଟଳ ବି ନେଇପାରିବେ। ମନ୍ଦିର ପ୍ରସାଦରେ ଯେଉଁଟା ମେନ୍ ଆଇଟମ୍ ହେଇଥାଏ, ସେଇଟା ହେଲା ନାଡ଼ି ବଡ଼ି। ମୁଁ ଏଠି ନେଇଯାଇଛି ନାଡ଼ି ବଡ଼ି। ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି, କିଛି ଘିଅ ନେଇଯାଇଛି, 2 ଟିସ୍ପୁନ୍ ପାଖାପାଖି ମୁଁ ଏଠି ଗୁଡ଼ ନେଇଯାଇଛି, ଆଉ ମୁଁ ଏଠି 2 ଟିସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଜିରା ଆଉ କିଛି ଅଦା ନେଇଛି। ୟାକୁ ଆମେ ବାଟି ନେବା। ମନ୍ଦିରରେ ଯେଉଁ ବେସର ବନା ହେଇଥାଏ, ସେଇଟା ମାଟିର ପାତ୍ରରେ ବନା ହେଇଥାଏ, କିନ୍ତୁ ମୋ ପାଖରେ ତ ମାଟିର ପାତ୍ର ନାହିଁ, ତେଣୁ ମୁଁ ଏମିତି ଗୋଟେ ତସଲା ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି 3 କପ୍ ପାଣି, ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ବି ସେଥିରେ ମୁଁ ପକାଇଦେବି। ଏବେ ସବୁ ପ୍ରକାର ଯାହା ଯାହା ପରିବା ମୁଁ ନେଇଛି, ଏବେ ସବୁ କିଛି ତା ଭିତରେ ମୁଁ ପକାଇଦେବି। କଞ୍ଚା କଦଳୀକୁ ଏମିତି କାଟି ରଖିଲେ କଳା ହେଇଯାଇଥାଏ, ସେଇଥିପାଇଁ ମୁଁ ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଥିଲି। ଏଠି ଯେ ମୁଁ ସୋରିଷ, ଜିରା ଆଉ ଅଦାକୁ ବାଟିଥିଲି, ସେ ମସଲା ମଧ୍ୟ ଏଠି ଆଡ଼୍ କରିଦେବି, ଆଉ ସେଥିରେ ପାଣି ମିଶାଇକି ଭଲସେ ଗୋଳେଇକି ପୁରା ଆମେ ତାକୁ ଦେଇଦେବା। ଏଠି ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ତାକୁ ଆମେ ସିଝିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏବେ ତାକୁ ଆମେ ଘୋଡ଼ଣୀ ବାହାର କରିକି ଭଲସେ ଗୋଳେଇ ନେବା। ଏବେ ମୁଁ ସେଥିରେ ଦେଇଦେବି ଗୁଡ଼, ନଡ଼ିଆ କୋରା ଆଉ ନାଡ଼ି ବଡ଼ିକୁ ମଧ୍ୟ ଏବେ ଆମେ ଆଡ଼୍ କରିଦେବା। ମାଟି ହାଣ୍ଡିରେ ଯଦି ଆପଣ ବନାନ୍ତି, ଏସବୁ ଜିନିଷ ଫାଷ୍ଟରୁ ହିଁ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କୁ ମଝିରେ କାଢ଼ିବା ଦରକାର ନାହିଁ, ସେ ଏକାଥରେ ହେଇକି ବାହାରିବ। କିନ୍ତୁ ଆମେ ଏଇଥିରେ ବନଉଛେ ଯେହେତୁ, ମୁଁ ଏମିତି ବନଉଛି। ତ ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ପ୍ରାୟ ଏଇଠି ପରିବା ସବୁ ସିଝିଗଲାଣି। ଏବେ ମିକ୍ସ କରିନେଇକି ଆମେ ତାକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେବା। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ସୋରିଷ, କଞ୍ଚା ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା, ଆଉ ସେଥିରେ ମୁଁ ଘିଅକୁ ଗରମ କରିକି ଛୁଙ୍କ ଦେଇଦେଇଛି। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଜିରା ଆଉ ଲଙ୍କା ଗୁଣ୍ଡକୁ ଉପରେ ଟିକେ ବୁଣିଦେବା। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଷ୍ଟାଇଲ୍ ବେସର। ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।